କ'ଣ ଆପଣ ଜାଣିଛନ୍ତି, ଆପଣ ବ୍ୟବହାର କରୁଥିବା ନନଷ୍ଟିକ୍ ବାସନ ଧୀରେ ଧୀରେ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଉଛି? ନନଷ୍ଟିକ୍ ବାସନର ବ୍ୟବହାର କ'ଣ? ଶରୀର ଉପରେ ଏହା କ'ଣ ପ୍ରଭାବ ପକାଉଛି? ଟେଫ୍ଲନ୍ ସତରେ ସୁରକ୍ଷିତ କି? ନନଷ୍ଟିକ୍ ବାସନର ବିକଳ୍ପ ଗୁଡ଼ିକ କିଛି ଅଛି କି? ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆମେ କିଛି ରାନ୍ଧିବା ପାଇଁ କିମ୍ବା ଭାଜିବା ପାଇଁ ଭାବିଥାଉ, ଲାଇକ୍ ଆମଲେଟ୍, ଭଜା, ଉପମା ଆଦି କିଛି ବି, ଏହାକୁ ନନଷ୍ଟିକ୍ ବାସନରେ ହିଁ ବନେଇବା ପାଇଁ ଭଲ ପାଇଥାଉ। କାରଣ ଏଥିରେ ଖାଇବା ଲାଗିଯିବା କିମ୍ବା ଜଳିଯିବାର ଭୟ ନଥାଏ ଏବଂ କମ୍ ତେଲରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯାଇଥାଏ। କମ୍ ତେଲରେ ଏଥିରେ ପ୍ରସ୍ତୁତ ହେଉଥିବାରୁ କିଛି ଲୋକ ଏହାକୁ ହେଲ୍ଦି ବା ପ୍ରଫିଟେବୁଲ୍ ମଧ୍ୟ ଭାବିଥାନ୍ତି। କିନ୍ତୁ କିଛି ଥିଓରି ଅଛି, ଯାହା ନନଷ୍ଟିକ୍ ବାସନ ଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ସୂଚାଇଥାଏ। ଯଦି ଆପଣ ମଧ୍ୟ ନନଷ୍ଟିକ୍ ପ୍ୟାନ୍, କଡ଼ାଇ କିମ୍ବା ହାଣ୍ଡି ନିୟମିତ ବ୍ୟବହାର କରନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହାର ନାମ ଅନୁସାରେ ଯେମିତି ନନଷ୍ଟିକ୍, ନନଷ୍ଟିକ୍ ମାନେ ଏଥିରେ ଲାଗିବ ହିଁ ନାହିଁ। ଆମେ ରୋଷେଇ କଲାବେଳେ ଯେଉଁ ତଳେ ଲାଗିଯାଏ, କିନ୍ତୁ ଏ ନନଷ୍ଟିକ୍ ବାସନରେ ଲାଗେ ହିଁ ନାହିଁ। ନନଷ୍ଟିକ୍ ବାସନ ଗୁଡ଼ିକର ବିଶେଷ ଭାବରେ ଖାଦ୍ୟ ପ୍ୟାନ୍ରେ ନ ଲାଗିବା ପାଇଁ ହିଁ ଡିଜାଇନ୍ କରାଯାଇଛି। ନନଷ୍ଟିକ୍ ବାସନ ଗୁଡ଼ିକରେ ଘର୍ଷଣହୀନ ପୃଷ୍ଠ ରହିଛି, ଯାହା ଖାଦ୍ୟକୁ ସହଜରେ ଲାଗିବାକୁ ଦିଏ ନାହିଁ ଏବଂ ଶୀଘ୍ର ରୋଷେଇ ମଧ୍ୟ ହୋଇଯାଇଥାଏ, କାରଣ ଏଥିରେ ଟେଫ୍ଲନ୍ର କୋଟିଂ ଦିଆଯାଇଥାଏ। ସ୍ୱାସ୍ଥ୍ୟ ସମସ୍ୟା: 2015 ମସିହା ଯାଏ ନନଷ୍ଟିକ୍ ପ୍ୟାନ୍ ଗୁଡ଼ିକରେ କୋଟିଂ ଦେବା ପାଇଁ ପିଏଫ୍ଓଏ ନାମକ ଏକ ରାସାୟନିକ ବା କେମିକାଲ ବ୍ୟବହାର କରାଯାଉଥିଲା। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ ଥିଲା, ଯାହାପରେ ଏହାର ବ୍ୟବହାର ବନ୍ଦ କରାଗଲା। ତଥାପି ବଜାରରେ କିଛି ଶସ୍ତା ନନଷ୍ଟିକ୍ ବାସନ ଉପଲବ୍ଧ ଅଛି, ଯେଉଁଥିରେ ଏହି ରାସାୟନିକ ବା କେମିକାଲ ବ୍ୟବହାର କରାଯାଉଥାଇପାରେ। ପିଏଫ୍ଓଏ କେମିକାଲ ପାଇଁ ହେଉଥିବା କିଛି ରୋଗ ଗୁଡ଼ିକ ହେଉଛି liver tumors, breast cancer, reduced fertility, ମାନେ ଏହା ପ୍ରଜନନ କ୍ଷମତା ମଧ୍ୟ କମାଇ ଦେଇଥାଏ ଏବଂ ଥାଇରଏଡ଼୍ ଆଉ କିଡ଼ନୀ ଡିସଅର୍ଡ଼ର ଭଳି ମାରାତ୍ମକ ରୋଗର କାରଣ ହୋଇଥାଏ। ଆପଣ ଯେତେବେଳେ ବି ନନଷ୍ଟିକ୍ ବାସନ କିଣୁଛନ୍ତି, ସବୁବେଳେ ଏହାର କ୍ୱାଲିଟି ଚେକ୍ କରନ୍ତୁ ଏବଂ ଭଲ କ୍ୱାଲିଟିର ହିଁ କିଣନ୍ତୁ। ଏବଂ ଯେତେବେଳେ ଆପଣ ଦେଖିବେ ନନଷ୍ଟିକ୍ ବାସନରେ କୋଟିଂ ଗୁଡ଼ିକ ଫାଟୁଛି କିମ୍ବା ଉଠିଯାଉଛି, ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ନନଷ୍ଟିକ୍ ବାସନ ଗୁଡ଼ିକ ସୁରକ୍ଷିତ କି? ସବୁ ନନଷ୍ଟିକ୍ ବାସନ ଗୁଡ଼ିକରେ ଟେଫ୍ଲନ୍ର ଏକ କୋଟିଂ ଦିଆଯାଇଥାଏ। ଟେଫ୍ଲନ୍ ହେଉଛି ଏକ ସିନ୍ଥେଟିକ୍ କେମିକାଲ, ଯାହା କାର୍ବନ ଏବଂ ଫ୍ଲୋରାଇନ୍ ଆଟମ୍ସକୁ ମିଶାଇ ତିଆରି କରାଯାଇଛି। କିଛି ବର୍ଷ ହେବ ଲୋକ ଏହାକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଏହାର ବ୍ୟବହାର ମଧ୍ୟ ବଢ଼ି ଚାଲିଛି। ଯଦିଓ ସାଧାରଣତଃ ବ୍ୟବହାର ପାଇଁ ଏହାକୁ ସୁରକ୍ଷିତ କୁହାଯାଉଛି, ମାତ୍ର ଏଥିରେ ଅଧିକ ତାପମାତ୍ରାରେ ରୋଷେଇ କରିବା ଉଚିତ ନୁହେଁ। 300 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଟେଫ୍ଲନ୍ର କୋଟିଂ ଗୁଡ଼ିକ ଭାଙ୍ଗିବା ଆରମ୍ଭ କରିଥାଏ, ଯାହା ବାୟୁରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥାଏ। ଯେତେବେଳେ ସେ ଗ୍ୟାସ୍ ଆମ ଶରୀରକୁ ପ୍ରବେଶ କରେ, ଆମକୁ ସାମାନ୍ୟ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଓ ଶରୀରରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହା ଅସ୍ଥାୟୀ ଅଟେ। ନନଷ୍ଟିକ୍ ବାସନ ଗୁଡ଼ିକର ବିକଳ୍ପ: ଯଦି ଆମେ ନନଷ୍ଟିକ୍ ବାସନ ୟୁଜ୍ ନ କରିବା, ତାହେଲେ ଆମେ କ'ଣ ୟୁଜ୍ କରିବା? ଟେଫ୍ଲନ୍ କୋଟିଂ ବାସନରେ କିଛି ବିକଳ୍ପ ଗୁଡ଼ିକ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ବାସନ ୟୁଜ୍ କରନ୍ତୁ କିମ୍ବା କାଷ୍ଟ ଆଇରନ୍ରେ ପ୍ରସ୍ତୁତ ବାସନ ଗୁଡ଼ିକ ୟୁଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ଘଣ୍ଟି ବଟନକୁ ବାଡ଼େଇ ଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ